तो फ्रेंड्स देखि पार्थ रूपांकर वर्तमान टाटू टी कंप्लीट हो सारी तो आपण मैंने जानवाक चाहते या भितर रहस्य कौन रही तो ताहले ब्लॉग को चलन तो पछक फेर ब्लॉग पूरा देखा तो तापर आपण मैंने जानपर या भितर कौन रही गोटे अक्षर भी लेखनी दस थर उठी जा देखो खुशीमा बर्तन पाठ पढ़ना के माड हो मामा देख मार देख तीन थर एक झिल्ली जो नाची मैंने जैसे हिरोटा ऊपर से ये भाई है कि कई तो ना तो मुझे काबरे नाचे कहला होते से बड़ा कर छे ना ले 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 नाचा ले को बोगा कथा बोला ले के नाचा तो पुन तो ले पट ले फ्रेंड्स देखे बर्थ रूपांकर नुआ डिजाइन टैटू टी मु बर्तन कंप्लीट कर दे छी तो चलन तो देखे भी मु आपन को केमति करी छी मु देखे बर्थ रूपांकर एटा पुरोने हाथर टैटू तो आपन देखि दिबे तो आज रूपा कहिबे इथरे कोन से करी छल प्रकृत रे एसो पुनी एसो पुनी रूपा तो प्रकृत रे माने कोन कोन करथि लोग आर प्लस पी पर कौन है ना से पुणी मानते मिटेवाई से कौन कले ना मो ना टाक मैं जो पचारे समस्त पचारे गुप्त रखे पुणी कौन से मोटे मैंने दूरदेट घुंचेदे मैंने एस करदे मैंने एस रे मोर फुल फर्म है सत्यव्रत मो ना मो भल ना है सत्यव्रत आ मोर खराब ना है पिंटू तो सत्यव्रत एस टाक जेहेतु मानते लिभे पारे ना हृदय एस टाक ये नहीं गले एस तापरे रूपा कर देले एस प्लस रूपा ठीक है सत्यव्रत रूपा ठीक है धीरे देले मन सेटा के जे सियोर हे परले कने एटा पर सियोर हे मन सियोर कोन समस्त जानि देले ए बिंदुटा देखि आपन माने जानि पड़थु ए बिंदुटा ही जानि पड़थु आपन माने तो सेटा को आज रूपा पूर्ण गोटे नुवा डिजाइन करिवा गोटे नुवा रूपा आपन देखिबा बिंदुरा रहस्य
ବିନ୍ଦୁର ଖୋଲିଲା ବିନ୍ଦୁର ରହସ୍ୟ କରୁଛନ୍ତି ବର୍ତ୍ତମାନ ରୂପାଙ୍କର ହବ ମୟୂର ପଞ୍ଚ ଆଉ ଗୋଟେ ବଂଶୀ ହବ ଏଇଠି ମୟୂର ପଞ୍ଚ ଆଉ ବଂଶୀ ଭାଇ ମୟୂର ପଞ୍ଚଟା ଆଉ ବଂଶୀଟା କରିବ ନା ରୂପା ପିଣ୍ଟୁର ପିଣ୍ଟୁ ରୂପାର ଏକଥା ସମସ୍ତେ ଜାଣନ୍ତି ଆଉ ଲେଖିବା ହାତରେ କଣ ଆବଶ୍ୟକ ଯଦି ତମେ ଆଗେ ମଲ ତାହେଲେ ମତେ ଜାଳି ଦେଇକି ଯିବ ତାହେଲେ ତମେ କହୁଛ ମୁଁ ଆଉ ବେଶୀ ଦିନ ଯେମିତି ଧରେଇବି ପିଣ୍ଟୁ କଣ ଲେଖିଛ କହନି ଗୋଟେ ଭଲ ତା ପୁକ ଆଉ କେତେ ଦାନ୍ତ ଅଛି ସେତିକି ଯିବ ଯାଉ ସୁନାର ଦାନ୍ତ ନଗେଇ ଯିବ ସୁନାର ଦାନ୍ତ ନଗେଇ କେମିତି ଦେଖାଯିବ କିଛି ସମୟ ଭିତରେ କମ୍ପ୍ଲିଟ ହେଇଯିବ ଭାଇ ବର୍ତ୍ତମାନ ଆର୍ଟ କରିଦେଇଛନ୍ତି ଆଉ ଦେଖିବା ଏବେ ମେସିନ ଚାଲିବ ଆଉ କେମିତି ଲାଗିବ ମଜାଟା ଦେଖିବ ଭାଇକି ଗାଳି ଦେଉଛନ୍ତି କି ମୋର ଯାଉଛି ମୁଁ ଜାଣିଛି ଦାନ୍ତ କି ଜାଣିଛୁ ନହେଲେ ଆଙ୍ଗୁଳି ପୁରେଇକି ଦେଖ ଯଦି ଜାଣିଛି ସେଇଟା ଟିକେ ଉଚ୍ଚା ଦେଖାଯାଉଥିଲା ବୋଲି କେମିତି ରୂପାଙ୍କର ଟାଟୁ ଷ୍ଟାର୍ଟ ହେଇସାରିଛି ଆଉ ଚାଲନ୍ତୁ ତାଙ୍କୁ ପଚାରି ବୁଝିବେ ତାଙ୍କର କଣ ଏକ୍ସପିରିଏନ୍ସ କେମିତି କଣ ଲାଗୁଛି ମା ଅଧିକା କଷ୍ଟ ସହେ ରୂପାଙ୍କର ବର୍ତ୍ତମାନ ଅଧା ଅଧି ପାଖାପାଖି ହେଇଗଲାଣି ତମଠାରୁ ଭାଇ କିନ୍ତୁ ଭାଉଜଟାରୁ ଭଲ ହେଲା ନା ଭଲ ବି ହବ ମୋର ପୁରା ବଡଟେ ହେଇଗଲା ତମର ବଡଟେ ଅଛି ଲୋକ ଯୋଉ ଭଳିଆ ଯାର ମନ ତାପରେ ତମେ କହିବା କଥା ମୋ ମନଟା କର ଯାହା ହଉ ମାନେ ପୁରୁଣା କାମକୁ ଯଦି ନୂଆ ଗଢିକି କରିଦିଏ ସେଇଟା ହଉଛି ବେଷ୍ଟ ରୂପାଙ୍କୁ କେତେ ମନେ କରିବା ସତ୍ତ୍ୱେ ବି ସେ ପିଣ୍ଟୁଟାକୁ ଆଡ୍ କଲେ
ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି କମ୍ପ୍ଲିଟ ହେଇଗଲାଣି, ଏହା ପରେ ଖାଲି କଲର ଦିଆଯିବ, କଲର ଦେଇଦେଲା ପରେ ଆହୁରି ବିୟୁଟି ଲାଗିବ। ତ ଆମେ ଯୋଉ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଟାଟୁ ଭାଇଙ୍କ ପାଖରେ, ତ ଏଇଠୁ ଅଳ୍ପ କିଛି ଦୂରରେ ଭାଇଙ୍କ ଘର, ଆଉ ଆପଣ ମାନେ ଜାଣିପାରୁଥିବେ ଭାଇ ଜଣକ କିଏ। ତ ତାଙ୍କର ଯୋଉ ରିସେଣ୍ଟ ମ୍ୟାରେଜ ହେଇଥିଲା ଆମେ ଯାଇଥିଲୁ, ଭାଇ ଆମର ଏଠି ଟାଟୁ ହଉଛି ବୋଲି ଶୁଣିକି ପଳେଇ ଆସିଛନ୍ତି। ଆଉ ଭାଇଙ୍କ ପାଖକୁ ଆମେ ଟାଟୁ ବନେଇ ଆସିଥିଲୁ, କିନ୍ତୁ ଦେଖନ୍ତୁ ଏତେ ସାରା ଜିନିଷ ରହିଛି, ଯାହାକି ଭାଇଙ୍କ ପାଖରୁ ଯଦି ଟାଟୁ ବନେଇ ଆସେ ସେ ଏମିତି ବିଜନେସ ଖୋଲିଛନ୍ତି ଯେ ଆପଣ ପଇସା କିଛି ଅଧିକା ନେଇକି ଆସିବେ, କାହିଁକିନା ସେ ଦେଖନ୍ତୁ ତାଙ୍କର ଏଠି ଗିଫ୍ଟ ଦୋକାନ ରହିଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଆପଣଙ୍କ ପସନ୍ଦ ହବ ସବୁ ନବା ପାଇଁ। ଆଉ ଇଚ୍ଛା ନଥିଲେ ବି ଇଚ୍ଛା, ଏତେ ସୁନ୍ଦର ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରଭୁ ଜଗନ୍ନାଥ, ତମର ଦେଖୁ ଦେଖନ୍ତୁ କେତେ ବଢିଆ ବଢିଆ ଜିନିଷ ଏଠି ରହିଛି। ଦେଖନ୍ତୁ ଗଣପତି ବାପା କେତେ ବଢିଆ ଦେଖାଯାଉଛନ୍ତି, ବହୁତ ବଢିଆ ବଢିଆ ଫଟୋ କଲେକ୍ସନ ରହିଛି ଦେଖାଯାଉଛି ଭାଇ। କିନ୍ତୁ ରୂପା ରୂପା ଆମେ ଯୋଉ କାଉଣ୍ଟର ଯୋଉ ଖୁସି ମୋବାଇଲ ଜନସନ ତା ପଛରେ ତ ଏଇଟା ରଖିଲେ ବଢିଆ ଲାଗନ୍ତା, ଯୋଉ ଲୋଗୋଟା ନ ଲଗେଇକି ଜାଣିପାରିବନି ଦିଗ ଭାଇ। ବର୍ତ୍ତମାନ ବ୍ଲାକ୍ କାମ କଲା ପରେ ମୟୂରଭଞ୍ଜ ଯୋଉ ଅରିଜିନାଲ କଲର ଟି ବର୍ତ୍ତମାନ ଦଉଛନ୍ତି ପୁରା, ଦେଖନ୍ତୁ ଏଇଟା ତା ଡିସପ୍ଲେ ରହିଛି ଯେମିତି କଲର ଆଉ ସେମିତି ଏଇଟା ହବ। ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ରୂପାଙ୍କର କଲର ଦିଆ ହେଇଯାଇଛି, କେତେ ନା ବ୍ଲଡ୍ ମୋର ଟୋଟାଲି ବ୍ଲଡ୍ ହିଁ ବାହାରିନି, ରକ୍ତ ନାହିଁ ତମର, ରକ୍ତ ନାହିଁ, ଖାଲି ଭେଜ୍ ଅଡା ଖାଉଛ, ନନ୍ ଭେଜ୍ ଖାଉନ, ନନ୍ ଭେଜ୍ ଅଛି ବ୍ଲଡ୍ ହବ ନା, ନା ଭେଜ୍ ରେ ଅଧିକ, ଆଉ ସିଝା ପରିବା ଯେତେ ଖାଇବ ଭଲ, ଆମେ ତ ଦେଖୁଛୁ ବ୍ଲଡ୍ ବାହାରୁଛି ନନ୍ ଭେଜ୍ ରେ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଧୀରେ ଧୀରେ ସବୁ କେତେ ପ୍ରକାର ଭେରାଇଟି କଲର ଦବା ଚାଲିଛି, ମାନେ ରେଡ୍ ବ୍ଲାକ୍ ହ୍ୱାଇଟ୍ ସ୍କାଏ ସବୁ ପ୍ରକାର ବର୍ତ୍ତମାନ ମାନେ କଲର ଦିଆଯାଇଛି ମୟୂରଭଞ୍ଜରେ, ଯେଉଁଭଳି କଲର ପୁରା ଅରିଜିନାଲ କରିବା ପାଇଁ ଭାଇ ଚେଷ୍ଟା କରୁଛନ୍ତି। ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପି ଉପରେ ତାହେଲେ ମୋ ମୁଣ୍ଡ ଉପରେ ଯେମିତି କଲର ହେଲା ଭଳିଆ ଲାଗୁଛି, ମୋ ମୁଣ୍ଡ ବର୍ତ୍ତମାନ ଛୁରୀ ଚାଲିଛି, ଦେଖିପାରୁଥିବେ ଭାଇ ବର୍ତ୍ତମାନ ବଂଶୀ କଲର ଟା ପୁରା କାଠ କଲର ଦେଲେଣି, ୱାଓ ଦେଖିପାରୁଥିବେ ପୁରା ବଂଶୀର କଲର ଯାହା ବର୍ତ୍ତମାନ ପୁରା ଡିଟୋ ସେମିତି ହିଁ କଲର କରୁଛନ୍ତି, ସବୁକିଛି କମ୍ପ୍ଲିଟ ହେଇଯାଇଥିଲା, କେବଳ ବର୍ତ୍ତମାନ ବଂଶୀର କଲର ଟା କାଠ କଲର ଟା ହଉଛି ଚକୋଲେଟ କଲର। ତ ଓକେ ଫ୍ରେଣ୍ଡସ୍ ବର୍ତ୍ତମାନ କମ୍ପ୍ଲିଟ ହେଇଗଲା, ତ ସମୟ ବର୍ତ୍ତମାନ ଆସିଛି ଦେଖିବାର, ତ ଦେଖିବା ଚାଲନ୍ତୁ ପୁରା କମ୍ପ୍ଲିଟ କେମିତି ହେଇଛି। ଓକେ ୱାଓ, ତ ଦେଖିପାରୁଥିବେ ପୁରା ବଢିଆ ହେଇଛି ବଂଶୀ, କଣ କେମିତି ଲାଗିଲା ରୂପା? ବହୁତ ସୁନ୍ଦର। ଭାଇଙ୍କୁ 10 ରୁ କେତେ ପରସେଣ୍ଟ ଦେବାକୁ ଚାହିଁବ? 10 to 100 ବର୍ତ୍ତମାନ ଆମ ଟାଟୁ କମ୍ପ୍ଲିଟ ହେଇଗଲା, ଦେଖିପାରୁଛ ପୁରା ମୋର କେମିତିକା ଟାଟୁ ଥିଲା ଟିକଟକ୍, ବର୍ତ୍ତମାନ ଭାଇ ଉଡେଇକି ପୁରା ବ୍ୟାନ୍ କରିଦେଲେ, ଆଉ ବର୍ତ୍ତମାନ ମ୍ୟୁଜିକରେ ପୁରା ଭରି ଦେଇଛନ୍ତି, ମ୍ୟୁଜିକ ଦୁନିଆରେ ବର୍ତ୍ତମାନ ଭରି ଦେଇଛନ୍ତି। ଆଉ ଗଣେଶ ଭାଇଙ୍କୁ ଥ୍ୟାଙ୍କ ୟୁ ଏତେ ସୁନ୍ଦର ଟାଟୁ ବନେଇଲେ। ତ ଯଦି ଆପଣମାନେ ବି ଟାଟୁ ବନେଇବାକୁ ଚାହୁଁଛନ୍ତି, ଯାହାର ଇଣ୍ଟରେଷ୍ଟ ଥିବ, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ, ଆଉ ଭାଇଙ୍କ ସହିତ ଯୋଗାଯୋଗ କରିକି ଆସନ୍ତୁ। ଆଉ ବହୁତ ବଢିଆ ସୁନ୍ଦର ଭାଇ ମାନେ ଦେଖେଇବେ ଆପଣଙ୍କ ଡିସପ୍ଲେ ଯାହା ସବୁ ରହିଛି ଟାଟୁର, ଆଉ ଆପଣ ବି ଯୋଉ ଡିଜାଇନ ନେଇକି ଆସିବେ ସେ ବି ବନେଇକି ଦେବେ ଭାଇ। ତ ଓକେ ଥ୍ୟାଙ୍କ ୟୁ ଭାଇ।
ରୂପା କିନ୍ତୁ ବଢିଆ ହେଇଗଲା ତମ ନାଁଟା କିନ୍ତୁ ଅଲଗା ଦେଖା ହୁଏ କିନ୍ତୁ ବଢିଆ ହେଇଗଲା ତମ ଟାଟୁଟା ଦେଖନ୍ କେମିତି ହେଇଛି ଭଲ ଲାଗୁଛି ନା ମତେ କଣ ଭଲ ଲାଗେ ସେ ଟିକଟକ୍ ଟା ଏମିତି କରନି ଭଲ ଲାଗିଲାନି ଦେଖନ୍ତୁ ବର୍ତ୍ତମାନ ହୋଲ୍ଡିଂଙ୍କର ସବୁ ଜିନିଷ ଆଜି ସିଫ୍ଟ ହେଉଛି ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ସିଫ୍ଟ ହେଇଯାଉଛି ସେ ଘରକୁ ନୂଆ ଘରକୁ ଖୁସି ମା ଦେଖନ୍ତୁ ମୋର ଏଇଟା ଭଲ ହେଇଛି ନା ଭଲ ହେଇଛି ନା ହଁ ଭଲ ହେଇଛି ନା ହଁ ଦେଖିବା ଏବେ କେମିତି ଦେଖାହଉଛି ଭଲ ଲାଗୁଛି ରୂପାର ଭଲ ହେଲା ନା ଆକ୍ଚୁଆଲି ରୂପାର ମତେ ଖାଲି ବୁଝିବା ପାଇଁ କହିଲୁ ମାମୁନି ତ ମନ ଗଲ ତା ଉପରେ ବି କରିକି ଭଲ କରିନି ନା ସେ ଲେଖାଟାକୁ ଲିଭିବା ପାଇଁ ଏଇଟା ଯୋଉ କଲା ବଢିଆ କହନ୍ତି ନା ତା ଭିତରେ କିନ୍ତୁ ମନଟା ଦୁଃଖ ହୁଏ ନା ଆଉ ଦେଖୁନୁ ମୁଁ କେତେ ମନ ଦୁଃଖରେ ଅଛି ବହୁତ ଭଲ ଲାଗୁଛି ନା ଏଇଟା ସେ ନାଁଟା ଲେଖିଥିଲେ ତାରି ଉପରେ ମୋ ମନ ବୁଝିବା ପାଇଁ ସେ ଖାଲି ସପୋର୍ଟ କହୁଛି ଭଲ ଲାଗୁଛି ତା ଯୋଉ ଛୋଟ ଛୋଟ ଭଲ ଲାଗୁଛି ମାମୁନି ମନା କରାହେଲା ଭଲ ତା କଥାଟା ରହିଲାଣି ବନ୍ଧୁ ଘର ପଳେଇଲା
ତତେ ଖାଲି ବାଛିଆରେ ଖାଲି ତତେ କହିଲେ ଭଲ ଲାଗୁନି ବେଶୀ କଥା କହିଲା କଣ ଚାଲିଛି କଣ ମସଲା ବାଟୁଛ ଯେତେବେଳେ ହାତରେ ଚାପିଯିବ କୁସୁମ ଦେଖୁନୁ ମସଲା ବାଟି ସାରିଲେଣି କୁଆଡେ ଯାଉଛ ଗାଁକୁ ଫେରି ଫେରିଗଲା ବିକ୍ରି କରିଦ ନା କୁଆ ଯାଇଥିଲ ବେପାର କରିକି ଆଇଲ ହଁ ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଆସିଗଲା ଗଛରୁ ଫ୍ରେଶ୍ ଫ୍ରେଶ୍ ଲିମ୍ବ ପତ୍ର ଆଉ ବର୍ତ୍ତମାନ ସବୁ ଧୂଆଁ ଚାଲିଛି କାହିଁକି ନା ଏଇଥିରେ ବାଇଗଣ ପୋଡ଼ିକି ରୋଷେଇ ହବ ବାଇଗଣ ନିମ ପିତା କଣ ହୁଏ ଭଜା ଭଜା ହବ ତ ସେଥିପାଇଁ ବର୍ତ୍ତମାନ ଲିମ୍ବ କିଏ ଆଣିଲେ କଣ ନିମ ପିତା ନିମ ପିତା ଖାଇଲେ କଣ ହୁଏ କହୁନ କଣ ହୁଏ ମଶା କାମୁଡ଼ିବ ଖୁସିଆ କହିଲେ ଲିମ୍ବ ପିତା ଖାଇନେ ଆଉ ମଶା କାମୁଡ଼ିବେନି ତ ଲିମ୍ବ ଗଛର ପତ୍ର ବର୍ତ୍ତମାନ ଆସିଗଲା ବର୍ତ୍ତମାନ ଦେଖିପାରୁଥିବେ ଧୂଆଁ ହେଇଗଲା ପରେ ବର୍ତ୍ତମାନ ବାଇଗଣରେ ପଡି ବର୍ତ୍ତମାନ ହବ ଭଜା ଆଉ ଏବେ ରୂପା କହିଲେ ପିତା କମା କରିବ ବୋଲି ଶୁଖେଇଥିଲ ଆଗରୁ ଶୁଖେଇଥିଲ ଦେଖନ୍ତୁ ଡେଲି ଡେଲି ତାନେ ପିତା କମା ତୋଳା ଚାଲିଛି ଡେଲି ଶୁଖା ଏଇଟା ହଉଛି ଲିମ୍ବ ପିତା ନିମ ତ ଓକେ ରୋଷେଇ କର ମୁଁ ଖାଇଲା ବେଳକୁ ଆସିମି ହଁ ହଁ ତମେ ଖାଲି କହନି କଥା ଆଜି ଶିବଶଙ୍କର ଏସେଇଛି ସୁଜି ହେଲା ଏ ଜାଗର ପାଇଁ ବୋଧେ ସୁଜିଛନ୍ତି ତାହେଲେ ଗୋଟେ ବଡ ଲୁନ୍ ପୁଣି ହବ ବୋଉ ବର୍ତ୍ତମାନ କହିଲେ ଠାକୁର କେତେ ଏସେଇଛି କହିଲା ଶିବଶଙ୍କର ଏସେଇଛିଟା ଆଜି ସୁଝିଗଲା ତାହେଲେ ପୁଣି ଗୋଟେ ପୁଣି ଏଇଟା ବାହାଘର ସରିଗଲା ପୁଣି ଗୋଟେ ବଡ ଲୁନ୍ ନେଇକି ପୁଣି ବର୍ଷା ସାରା ସୁଝି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ବଡ଼ା ହେଇଗଲା ଆଉ ପଖାଳ ଆଜି ମତେ ଲାଗୁଛି ଯେମିତି ପଖାଳ ଦିବସ ରୂପା ପୁରା କଞ୍ଚା ଲଙ୍କା ରସୁଣ ଭେର୍ସୁଙ୍ଗା ପତ୍ର ପୁଦିନା ପତ୍ର ଯୋଉ ଛାତ ଉପରେ ଯୋଉ ଲଗେଇଥିଲ ହଁ ଛାତ ମାନେ ପୁରା ମାନେ ଉପରେ ଚାଷ କରିସାରିଲେଣି ଏତେ ଜିନିଷ ପୁରା ଦେଖନ୍ତୁ କି ବଢିଆ ଆଇଟମ ଆଇଛି ତା ସହିତ ପୋଡ଼ା ବାଇଗଣ ସହିତ କଞ୍ଚା ଟମାଟୋ ତ ଦେଖନ୍ତୁ ପୋଡ଼ା ବାଇଗଣ ସହିତ କଞ୍ଚା ଟମାଟୋ ରସୁଣ କଞ୍ଚା ଲଙ୍କା ଦଳା ଯିବ ଏଠି ଶାଗ ଆଉ ଏଇଟା ହଉଛି ବାଇଗଣ ଆଉ ଯୋଉ ପିତାଗ ମାନେ ପିତାଗ ମାନେ ନିମ ନିମ ପିତା ଯୋଉ ନିମ ପିତା ନିମ ଗଛର ଯୋଉ ପତ୍ର ପଡିକି ମାନେ ହେଇଛି ଏଇଟା ପିତାଗ ମାନଟା ତ ଓକେ ସମସ୍ତଙ୍କର ବର୍ତ୍ତମାନ ମାନେ ଆସିଗଲା ଖାଇବା ଆଉ ଏଇ ଖାଇବା ଦେଖିକି ଆଉ ଲୋଭ ସମ୍ଭାଳା ଯାଉନି ତ ଚାଲନ୍ତୁ ବର୍ତ୍ତମାନ ବସିଯିବା ସମସ୍ତେ ବର୍ତ୍ତମାନ ବସିସାରିଲେଣି ଖାଲି ଆଉ ମତେ ତାପରେ ଅପେକ୍ଷା ରହିଛନ୍ତି ଯେହେତୁ ସମସ୍ତେ ନହେଲେ ମୁଁ ଲଗାଇଲେ ସେ ଖାଇବେନି ତ ଚାଲନ୍ତୁ ବର୍ତ୍ତମାନ ଡେରି ନ କରି ଖାଇବା ପାଠ ପଢା ସହିନେ ସିନା ବହୁତ ସକାଳ ଟ୍ୟୁସନ ସହିଲାଣି ବା ଏବେ ଖାଇଦେଇ ପୁଣି ସ୍କୁଲ ଯିବୁନି ନା
जो खाइबा आज एडिटिंग ब्लॉग्स के देख पर ओके चलन तो बर्तन नवा खाइबार मजा फ्रेंड्स फाइनल बर्तन समस्त बस लो खाइबा पे मामुन देखो तो लोभ समय पारे मैं आस बस बो या भितर खाइक भी जाइ सारे देखो बोटा को खाइलु बो तीन गुंडा ये खाईगल क्या पाठ पढ़ा प्रबल से कौन कर जल्दी मैंने एक्जाम पाखीगलानी ना से हाल्का खाई पड़े दरमा बढ़ी से खुशी काम भी बढ़ी पखाड़ पापड़ एक्चुअली यार सब भल जिन लिंब पिता जो कलम शाग लिंब पिता पुदीना पत्र मान पड़ने पूरा मैं कटिव पिता खाए ना हाँ सही पिता भाई देखा अधिया खाइब पिता तो ओके फ्रेंड्स बर्तन खाइबा सरीगला बर्तन मुझ बाहर दुकान तो ओके आइसक्रीम ब्लॉग ट्रीटिंग कर सहित भेट नेक्स्ट ब्लॉग रे तत्सम रहुची लव यू ऑल जय जगन्नाथ।